ଥିଲା ଜାଗର ଖବର ପାଇଁ ମନଟା ମୋର ଭାରି ଚଳଚଞ୍ଚଳ କାରଣ ମୁଁ ହେଉଛି କେମିତି ଏଠି କପଡ଼ା ପତ୍ର ପକେଇ ଦେଇକି ଯାଇକି ମୁଁ ଠାକୁରଙ୍କ ପାଇଁ ରୋଷେଇ କରିବି। ମୋ ପୁଅ ମୋ ମନ କଥା ବୁଝି ସାରିକି ଆସିକି ଟିକେ ମୋତେ ହେଲ୍ପ କଲା କପଡ଼ା ଶୁଖେଇବାର ଯାହା ହଉ ଏମିତି ପୁଅ ଭାଗ୍ୟରେ ଥିଲେ ନୁହେଁ। ସେଠୁ ଆସିକି ଦେଖିଲାକୁ ବୋଉ ତାଙ୍କ ଚୁଲି ଲଗେଇ ପରିବା କାଟି ସାରିଲେଣି ମୋର ଟିକେ ଆଜି ଇଚ୍ଛା ଥିଲା ଚୁଲି ଲଗେଇବା ଚୁଲିର ହିଁ ରୋଷେଇ କରିବା ପାଇଁ। ମୋ ଇଚ୍ଛା ଅନୁସାରେ ହେଇପାରିଲାନି କାହିଁକିନା ଲେଟ୍ ହେଲା ବୋଲି ବୋଉ କହିଲେ ତୁ ଚାଲ ଯାଇକି ଆଗ ରୋଷେଇ କରିଦେବୁ ମୁଁ ଏଠି ଭାତଟା କରିଦେଉଛି। ମୁଁ ଏଠି ଆସି ପୁଅକୁ ଟିକେ ଖାଇବାକୁ ସେଇ ଟାଇମ୍ରେ ଦେଇଦେଲି କାହିଁକିନା ତାକୁ ଭୋକ ଲାଗିଲାଣି ତାପରେ ମୁଁ ମୋର ଚାଲିଲି ରୋଷେଇ ପାଇଁ। ଫାଷ୍ଟ ଟିକେ ବଢ଼ି ଟିକେ ରେଡ଼୍ କରିକି ଭାଜିଦେଲି କାହିଁକିନା ଜାଗର ତରକାରୀ ମାନେ ବଢ଼ିଟା ନିହାତି ଦରକାର। ବଢ଼ି ଭାଜିଲା ପରେ କାଢ଼ି ନେଇକି ସେଇ କଡ଼େଇରୁ କିଛି ପାଣି ଦେଇଦେଲି ତା ଦେହରେ ଲୁଣ ହଳଦୀ ପକେଇ କିଛି ସମୟ ଫୁଟେଇ ନେଲି। ତାପରେ ଯେଉଁ ପରିବା କଟା ହେଇଥିଲା ତାକୁ ସବୁ ତା ଦେହରେ ଛାଡ଼ିଦେଲି କାହିଁକିନା ତାକୁ ଛାଡ଼ିଲା ପରେ କିଛି ସମୟ ସିଝିଲା ପରେ ବାଇଗଣ ଆଉ ବଢ଼ି ପୁଳି ପକେଇ ଟିକେ ଆଉ କିଛି ସମୟ ଟିକେ ସିଝେଇ ନେଲି ତାପରେ ଛୁଙ୍କ ପ୍ରସ୍ତୁତ କରିବା। ତା ଦେହରେ କିଛି ପଞ୍ଚ ଫୁଟଣ ଲଙ୍କା ଆଉ କାଶ୍ମୀର ଚିଲି ପାଉଡ଼ର ଟିକେ ଦେବେ କାହିଁକିନା କଲର୍ଟା ଟିକେ ଭଲ ଆସେ ତା ଦେହର ସୋରିଷ ମସଲା ଆଉ ଜିରା ଟିକେ ଲଙ୍କା ଦେଇକି ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଟିକେ ତା ଦେହରେ ଭଲ ଭାବରେ ଟିକେ କଷି ନେବେ ତା ଦେହରେ ଟମାଟୋ ଟିକେ ଦେଇଦେଲେ ଦେଇଦେଇ କଷି ନେଲା ପରେ ମସଲା ହେଇସାରିଲା ପରେ ତରକାରୀ ତା ଦେହରେ ଢାଳିଦେଲେ। ଢାଳି ଦେଲା ପରେ ତାପରେ ତରକାରୀ ଟିକେ ଫୁଟିଗଲା ପରେ ଧଣିଆ ପତ୍ର ଦେଇଦେଇକି ତରକାରୀ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି ମୁଁ ବୋଉକୁ ମୋର ଦେଇଦେଲି ବୋଉ ତୁମେ ତୁମର ଠାକୁରଙ୍କୁ ଭୋଗ ଦିଅ ମୁଁ ମୋର ଚାଲିଲି ମୋ କାମର। ତାପରେ ଏଠି ଡାଲି ଆଉ ବାଇଗଣ ଭଜା ହେଇଥିଲା ଏଠି ଭୋଗ ପାଇଁ ରେଡ଼ି ବୋଉ ତାଙ୍କର କରିଦେଲେ ବୋଉକୁ ଭୋଗ ଦେଇଦେଲେ ଭିଡ଼ିଓ ଭଲ ଲାଗିଲା।